ନମସ୍କାର ଦର୍ଶକ ବନ୍ଧୁ ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ତିନି ମାର୍ଚ୍ଚ ରବିବାର ଦୁଇହଜାର ଚବିଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ

ଷ୍ଟେସନକୁ ଯିବା ଅସୁବିଧାରୁ ମୁକ୍ତ କରିଛି ତେବେ ଟ୍ରେନ୍ରେ ଯାତ୍ରୀଙ୍କୁ ଭିଡ଼ ଥିବାରୁ ସମସ୍ତଙ୍କ ପାଇଁ ନିଶ୍ଚିତ ଟିକେଟ୍ ପାଇଁ କଷ୍ଟସାଧ୍ୟ ତେଣୁ ଅନେକ ଲୋକ ଟିକେଟ୍ ପାଇଁ ୱେଟିଂରେ ରହିବାକୁ ପଡ଼ିଥାଏ କିନ୍ତୁ ଅନେକ ଥର ଟିକେଟ୍ ନିଶ୍ଚିତ ହୋଇନଥାଏ ଏବଂ ତାପରେ ଲୋକମାନଙ୍କ ପକ୍ଷରୁ ଆଇଆର୍ସି ଟି ସି ସେମାନଙ୍କ ଦୟରୁ ଫେରସ୍ତ କରନ୍ତି ଅବଶ୍ୟ ଏହା କିଛି ଦିନ ଲାଗେ କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ କାରଣ ବର୍ତ୍ତମାନ ଆଇଆର୍ଟି ସି ଟି କେବଳ ସେତେବେଳେ ଟଙ୍କା କାଟିବ ଯେତେବେଳେ ଆପଣଙ୍କର ଟିକେଟ୍ ନିଶ୍ଚିତ ହେବ परवर्ती खबर जलसेचन क्षेत्र र सुवर्ण अध्याय गोटे दिन तिन हजार सैँतिस कोटी टावन टी प्रकल्प शुभारंभ कले मुख्यमंत्री सूचना अनुसार आज जलसेचन क्षेत्र र एक सुवर्ण अध्याय सृष्टि हुन्छ गोटे दिन तिन हजार सैँतिस कोटि टाउनटी बा, प्रकल्पर उद्घाटन भित्तिप्रस्तर मुख्यमंत्री नवीन पट्टनायक ଏଥିରେ ଚାରୋଟି ଜିଲ୍ଲାରେ ଶହେ ଏକତିରିଶ କୋଟି ଟଙ୍କା ବ୍ୟୟରେ ଛଅଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିଲାବେଳେ ପନ୍ଦରଟି ଜିଲ୍ଲାରେ ଦୁଇହଜାର ନଅଶହ ଛଅ କୋଟି ଟଙ୍କାରେ ଛୟାଳିଶଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀର କଲ୍ୟାଣ ଓ କୃଷିର ବିକାଶ ମୋ ପାଇଁ ସବୁବେଳ ପ୍ରାଥମିକତା ହୋଇ ରହିଆସିଛି ମୁଁ ପ୍ରତିଦିନ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କୁ ଭେଟୁଛି ବୋଲି ପ୍ରକାଶ କରି ସେ କହିଥିଲେ ଚାଷୀଙ୍କ ପାଇଁ ଆମର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମ ଖୁବ୍ ଭଲ କାମ କରୁଛି পৰৱৰ্তী খবৰ চোচিয়ল মিডিয়াৰে ভূল তথ্য দেষ্ঠান জানতো ক'ত চৰকাৰৰ নূ নি সূচনা অনুসাৰে আপোনাৰ দেখু প্ৰত্যেক দিন চোচিয়ে কিছু না কিছু ভুল তথ্য প্ৰকাশ পাওঁ এদাৰা অনেক সাধাৰণ লোক বিভিন্ন সমস্যাৰ সন্মুখীন হওক যা এক অত্যন্ত চিন্তাজনক বিষয় তণু একিবা চৰকাৰ এক বড় পদক্ষেপ নিচিনা পূৰ্ব এনেই ঘোষণা কৰা গত কালি ঠাৰ অৰ্থাৎ মাৰ্চ এক তাৰিখৰ এই নিয় লাগু কৰা এণু এই নিম বিষয়ে জাতি ৰখিব দৰকাৰ নচেত কেহূৰ্থেৰে চৰকাৰ আপোনাৰ উপৰি আচন নেপাৰ সূচনা থওঁ কি ছিয়ল মিডিয়ে ভুল তথ্য দিলে জৰিমানা লাগিব কাৰণ নিকটৰে ভাৰত চৰকাৰ আই টি নিয়ম পৰিৱৰ্তন কৰিছিল তাৰপিছত এক্স ফেচবুক য়ুটুব ইনষ্টাগ্ৰাম পাৰি সোচিয়া মিডিয়া আপুনি নিয়ম মানিব পাৰিব মাৰ্চ ঠাৰ ভুল তথ্য সৈতে সোচিয়ল মিডিয়েৰে যদি কোনো খবৰ প্ৰশাসিত হু ତେବେ ଏଥିପାଇଁ ଜୋରିମାନା ଲାଗୁ କରାଯିବ ବୋଲି କୁହାଯାଇଛି ଏହା ମାଧ୍ୟମରେ ସୋସିଆଲ ମିଡ଼ିଆକୁ ସୁରକ୍ଷିତ କରିବା ପାଇଁ ସରକାର ଏହି ଅଭିନବ ପ୍ରୟାସ ଆପଣେଇଛନ୍ତି

ଆ ନାମକ ସଂସ୍ଥା ନିକଟରେ ଏଭଳି ଆବେଦନ କରାଯାଇଥାଏ ତୃଣମୂଳ ସ୍ତରରେ ସର୍ଭେ କରିବା ପରେ ସମ୍ପୃକ୍ତ ସଂସ୍ଥା କୌଣସି ଜିନିଷ ବା ହସ୍ତକଳାର ମୌଳିକତା ଥିଲେ ତାକୁ ଜିଆଇ ମାନ୍ୟତା ପ୍ରଦାନ କରିଥାଏ ତେଣୁ କଟକ ତାରକସି କାମକୁ ଜିଆଇ ମାନ୍ୟତା ମିଳିବା ପରେ ନିଖୁଣ କଟକୀ ତାରକସୀ କାମର ମୌଳିକତା ପୁଣି ଥରେ ବିଶ୍ୱ ବଜାରରେ ପ୍ରମାଣିତ ହୋଇଛି ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଶିକ୍ଷା ସ୍ବେଚ୍ଛାସେବୀଙ୍କ ଦରମା ଦଶ ହଜାର ଟଙ୍କାକୁ ବୃଦ୍ଧି ଉପକୃତ ହେବେ ଏଗାରଶହ ସତର ଜଣ ଶିକ୍ଷା ସ୍ବେଚ୍ଛାସେବୀ সূচনা অনুসারে ভিন্নক্ষম ছাত্র ছাত্রী শিক্ষা নিম্তে নিোজিত শিক্ষা স্বেচ্ছাসেবী মানক পারমিক দশ হাজার টঙ্কা বৃদ্ধি রাজ্য বিভিন্ন বিদ্যালয় মান অধ্যয়নরত ভিন্নক্ষম ছাত্রছাত্রী মানুষ শিক্ষা তথা স্বতন্ত্র সেবা যোগাইয়া নিমন্তে সরকার দুই হাজার চৌদ মশ বিভিন্ন গ্রাম পঞ্চায়েত মানকের ভিন্নক্ষম শিক্ষা স্বেচ্ছাসেবী মানুষ নিয়োজিত করা যাই ବର୍ତ୍ତମାନ ଏହି ଶିକ୍ଷା ସ୍ବେଚ୍ଛାସେବୀମାନଙ୍କୁ ମାସିକ ପାଞ୍ଚ ହଜାର ତିନିଶହ ଅଣାଅଶୀ ଟଙ୍କା ପାରିଶ୍ରମିକ ଭାବରେ ଦିଆଯାଉଥିଲା ଫାଇଭ୍ ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡ୍ୟା ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧିକ ଦୃଷ୍ଟି ଆକର୍ଷଣ କରିଥିଲେ ପରେ ଉକ୍ତ ଭିନ୍ନଗମ ଶିକ୍ଷା ସ୍ବେଚ୍ଛାସେବୀମାନଙ୍କ ବିଭିନ୍ନ ଦାବିକୁ ସର୍ଦ୍ଦୟତା ସହ ବିଚାର କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାରିତୋଷିକକୁ ମାସିକ ପାଞ୍ଚ ହଜାର ତିନିଶହ ଅଣାଅଶୀ ଟଙ୍କାରୁ ଦଶ ହଜାର ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି କରିଛନ୍ତି ପରବର୍ତ୍ତୀ ଖବର ଘରୋଇ କ୍ଷେତ୍ରରେ ପଚିଶ ବିଶେଷଜ୍ଞଙ୍କୁ ପ୍ରମୁଖ କେନ୍ଦ୍ରୀୟ ପଦରେ ନିଯୁକ୍ତି ଦେବେ ସରକାର ସୂଚନା ଅନୁସାରେ ଘରୋଇ କ୍ଷେତ୍ରର ପଚିଶ ବିଶେଷଜ୍ଞଙ୍କୁ କେନ୍ଦ୍ର ସରକାର ପ୍ରମୁଖ କେନ୍ଦ୍ରୀୟ ପଦରେ ନିଯୁକ୍ତି ଦେବେ ଏନେଇ ନିଯୁକ୍ତି କମିଟି ଏସିସି ମଞ୍ଜୁରୀ ପ୍ରଦାନ କରିଛନ୍ତି ଏହି ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ଵକାଂକ୍ଷା ଯୋଜନାକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ନିଯୁକ୍ତି କମିଟି ଅଧିକାରୀ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ନିଯୁକ୍ତି କମିଟି ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ତିନି ଜଣ ଯୁଗ୍ମ ସଚିବ ଏବଂ ବାଇଶ ନିର୍ଦ୍ଦେଶକ ଡେପୁଟି ସଚିବଙ୍କ ନିଯୁକ୍ତିକୁ ଅନୁମୋଦନ କରାଯାଇଛି ପରବର୍ତ୍ତୀ ଖବର ପ୍ରଖର ଖରାକୁ ଦେଖି ଗଣଶିକ୍ଷା ବିଭାଗର ନୂଆ ନିୟମ ସୂଚନା ଅନୁସାରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଲାଣି ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନୂଆ ଗାଇଡ଼ଲାଇନ୍ ଜାରି କରିଛି ଅତ୍ୟଧିକ ଖରା ହେବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚେତନତାମୂଳକ ପଦକ୍ଷେପ ନେଇଛି ପ୍ରତ୍ୟେକ ବିଦ୍ୟାଳୟ କଲେଜ ଓ ଶିକ୍ଷାନୁଷ୍ଠାନରେ ଛାତ୍ରୀଛାତ୍ରୀଙ୍କ ପାଇଁ କର୍ତ୍ତୃପକ୍ଷ ପିଇବା ପାଣି ବ୍ୟବସ୍ଥା କରିବେ ଆବଶ୍ୟକ ସ୍ଥଳେ ଓଆର୍ଏସ୍ ବ୍ୟବସ୍ଥା କରିବେ ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ଆଉଟ୍ଡୋର୍ କାର୍ଯ୍ୟକ୍ରମ ବନ୍ଦ କରିବା ସହ ଅଭିଭାବକମାନେ ନିଜ ପିଲାମାନଙ୍କୁ ସ୍କୁଲ୍ ବ୍ୟାଗ୍ରେ ପାଣି ବୋତଲ ଦେଇ ଛାଡ଼ିବେ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଗ୍ରୀଷ୍ମ ଗ୍ରୀଷ୍ମ ପ୍ରଭାବରୁ ବର୍ତ୍ତିବା ପାଇଁ ସଚେତନତାର ଟିପ୍ସ ମଧ୍ୟ ଦେବେ ପରବର୍ତ୍ତୀ ଖବର ବଦଳିବ ପାଗ ତାତିରେ ଅସମ୍ଭାଳ ହେବେ ଲୋକମାନେ ସୂଚନା ଅନୁସାରେ ଏବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରଭାବ ସିଜନ୍ ଆରମ୍ଭରୁ ଅସମ୍ଭାଳ ହେବ ତାତି ଉପାନ୍ତର ଉପକୂଳ ସବୁଠି ଉପରମୁହ ହେବ ପାରଦ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା ଓଡ଼ିଶା ସମେତ ମହାରାଷ୍ଟ୍ର କେରଳ ତାମିଲନାଡ଼ୁ କର୍ଣ୍ଣାଟକରେ ସ୍ୱାଭାବିକ ଦିନଠାରୁ ଅଧିକ ଦିନ ହିଟ୍ ୱେ ବା ଗ୍ରୀଷ୍ମ ପ୍ରଭାବ ଲାଗି ରହିବ ବୋଲି କହିଛନ୍ତି ଆଇଏମ୍ ଟି ଡିଜି ପ୍ରକାଷ୍ଟରେ ମାର୍ଚ୍ଚ ଏପ୍ରିଲ ଏବଂ ମେ ପାଇଁ ଜାରି ହୋଇଥିଲାବେଳେ ଆକଳନ ଅନୁସାରେ ଚଳିତ ବର୍ଷ ଏଲିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ ମେ ମାସ ପର୍ଯ୍ୟନ୍ତ ଏଲନିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରଭାବ ପ୍ରଭାବ ଅଧିକ ରହିବ ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍ ଅରେଞ୍ଜ ମାର୍କ ଜାରି କରାଯାଇଥିବା ବେଳେ ଯେଉଁ ରାଜ୍ୟରେ କମ୍ ତାତି ରହିବ ସେ ରାଜ୍ୟକୁ ଗ୍ରୀନ୍ ଏବଂ ବ୍ଲୁ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି ତେବେ ଓଡ଼ିଶାକୁ କେବଳ ରେଡ଼୍ ଏବଂ ଅରେଞ୍ଜ ମାର୍କରେ ରଖାଯାଇଛି ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହେବ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାରେ ଅଧିକ ଦିନ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ଆକଳନ କରାଯାଇଛି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆକନ୍କୁ ଦେବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ